ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଦନେଇପୁର ପଞ୍ଚାୟତର ବୃଦ୍ଧ ପଞ୍ଚୁ ମଲ୍ଲିକଙ୍କର ଘରୁ ବାହାରିବା ଓ ଯାତାୟାତ କରିନପାରିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ କି ପଞ୍ଚୁ ମଲ୍ଲିକଙ୍କର ସାନ ଭାଇର ଝିଅ ଟୁକୁନି ମଲ୍ଲିକ ବଡ଼ବାପାଙ୍କର ଜାଗାବାଡ଼ିର ସମସ୍ତ ସମ୍ପତ୍ତି କାଗଜ ଓ ପଟ୍ଟା ସବୁ ନିଜ ପାଖରେ ରଖି ବଡ଼ବାପାର ସମ୍ପତ୍ତିର ଭାଗ ନ କରିଦେବା ଆଳରେ ହଇରାଣ କରୁଛି। ବୃଦ୍ଧ ବଡ଼ବାପାଙ୍କୁ ମୁଖ୍ୟ ରାସ୍ତାକୁ ବାହାର କରିଦେଉନଥିବା ଏକ ଦୁଃଖର କାରଣ ସାଜିଛି। ଉକ୍ତ ପରିବାରର ଲୋକମାନେ ଅନ୍ୟ ଲୋକଙ୍କର ଜାଗାରେ ଯିବା ଆସିବା କରିବା ଅସମ୍ଭବ ହୋଇଯାଇଛି। ଦୀର୍ଘ 8ରୁ 10 ବର୍ଷ ହେବ ବଣ ଜଙ୍ଗଲ ଦେଇ ଯାତାୟାତ କରୁଛନ୍ତି। ବର୍ଷା ଋତୁରେ ଏମିତି ସମସ୍ୟା ହେଉଛି କି କହିଲେ ନ ସରେ। ଏହି ଘଟଣାକୁ କେନ୍ଦ୍ର କରି ପଞ୍ଚାୟତର ସରପଞ୍ଚ ମହାଶୟଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ବାଟ ଦେଖାଇ ନଥିଲେ କି ସମାଧାନ କରିପାରିନଥିଲେ। ଏ ସମ୍ପର୍କରେ ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ପ୍ରତିଶ୍ରୁତି ମିଳିନାହିଁ। ଟୁକୁନି ମଲ୍ଲିକ ଦବଙ୍ଗଗିରି ଦେଖାଇ ବୃଦ୍ଧ ବଡ଼ବାପାଙ୍କୁ ନିର୍ଯାତନା ଓ ହଇରାଣ କରୁଛି। ଏହି ଖବରଟି ଆମ ରସୁଲପୁର ପ୍ରତିନିଧି ରଞ୍ଜିତ ଦଳାଇ ନିଜ କ୍ୟାମେରାରେ କଏଦ କରିଥିଲେ, ଯାହାକି ବଡ଼ ସମସ୍ୟାର ବିଷୟବସ୍ତୁ ପାଲଟିଛି। ନା ସରକାରୀ ରାସ୍ତା ଅଛି, ନା ଝିଆରୀ ରାସ୍ତା ପାଇଁ ଜାଗା ଦେଉଛି। କହିବା କଥା कि ସେମାନଙ୍କର ଯେଉଁ ପୈତୃକ ସମ୍ପତ୍ତି ଅଛି ଆମର ଘର ବାଡ଼ି ତାଙ୍କର ପ୍ଲଟିଂ ହେଇଯାଇଛି। ପ୍ଲଟିଂ ଅଲରେଡ଼ି 8 କଡ଼ି ଲେଖା କଟା ହେଇଯାଇଛି ପ୍ଲଟ ରାସ୍ତା। ଆଉ ମଝିରେ କିଛି ଅନାବାଦୀ ଅଛି, ଯାହା ତାପରେ ଯେଉଁ ଠାକୁର ଘର କଣରୁ ତାଙ୍କର ଯେଉଁ ରାସ୍ତା ପର୍ଯ୍ୟନ୍ତ ସେଇଟା ରେକର୍ଡ଼ ଜମି ଗୋଟେ ଅଛି, ଠୁକୁରି ମଳିକର ରେକର୍ଡ଼ ଜମି ଅଛି। ଯାହାଫଳରେ କି ସେ ଆମର 3 ସାହି ବସିଥିଲୁ। 3 ସାହି ବସିଲା ଭିତରେ ଆଲୋଚନା ହେଇଥିଲା, ଅମିନ ବି ଆସିଥିଲେ 4 ଜଣ। ଆଲୋଚନା ହେଇଥିଲା ଯେ ତାଙ୍କର ଯେତିକି ବର୍ଗ କଡ଼ି ହେବ ହିସାବରେ ତାଙ୍କର ଭାଉଲେସନ୍ ହିସାବରେ ସେମାନେ ପଇସା ଦେବା ପାଇଁ କଥା ହେଇଥିଲା। ତେଣୁକରି କଥା ଯଦି ହେଇଥିଲା 5-5 ହଜାର ଟଙ୍କା ଦେବେ ବୋଲି କଥା ହେଇଥିଲା, ଏମାନେ ଆଉ ପଇସା ଦେଲେନି, ସେ ବି ରାସ୍ତା ଆଉ ଛାଡ଼ିଲାନି। ତ ଆମ ପାଖରେ ଯାହା ଅଭିଯୋଗ ଅଛି କି ସେମାନେ ସମସ୍ତେ ପଇସା ଦେବାନି, ଯେଉଁମାନେ ସେମାନେ ପଇସା ଦେବା ପାଇଁ ରାଜି ଥିଲେ। କିଛି ତାଙ୍କ ଭିତରେ ଆଉ ଯେଉଁମାନେ 3 ଜଣ ଭିତରେ ଜଣେ ଦେବା ପାଇଁ ରାଜି ଥିଲେ। ଆଜ୍ଞା, ଆଉ 2 ଜଣ କ'ଣ ପାଇଁ ଆପଣ ଦାୟିତ୍ୱଟା ନେଇଥିଲେ? ନା, ଯଦିଓ ମୁଁ ଦାୟିତ୍ୱରେ ମୋତେ ଦେଇଥିଲେ ପଇସା ରଖିବା ପାଇଁ ଦାୟିତ୍ୱ ଦେଇଥିଲେ ଯେ ତମ ପାଖରେ ଆମେ ରଖିବୁ ଆଉ ତମେ ତାଙ୍କୁ ନେଇକି ଦେବ ଆଉ ପ୍ଲସ୍ ଯାଇକିରି ST ଅଫିସରେ ରେଜିଷ୍ଟ୍ରି କରାଯିବ। ତେଣୁକରି ଏମାନେ ପଇସା ଦେଲେନି। ଆଉ ସେମାନେ ବୋଇଲେ 4 ଅଂଶ ଅଛନ୍ତି, ଯେଉଁ 4 ଘର ଅଛନ୍ତି, 4 ଘରରୁ ତ ଜଣେ ପାଇବ, ଆଉ ଯେଉଁ 3 ଘର ସେ ଦେଲେନି। ଆଉ ତାଙ୍କର ହେଉଛି ନନ୍ଦ ମଲ୍ଲିକ, ସୁଦର୍ଶନ ମଲ୍ଲିକ, ପଞ୍ଚୁ ମଲ୍ଲିକ। କହିବାକୁ ଗଲେ ଧର ବର୍ତ୍ତମାନ ତାଙ୍କର ରେକର୍ଡ଼ ଜମା, ଯଦିଓ ରେକର୍ଡ଼ ଜମା ଆମେ ବହୁତ ଜାଗାରୁ ବୁଝିଲୁ, ଥାନାକୁ ବି ଯାଇଛନ୍ତି, ବହୁତ ଥର ଥାନାକୁ ଯାଇଛନ୍ତି। ଗଲା ଭିତରେ ଆମର ଫାଇନାଲ୍ ହେଇଥିଲା ଯେ ତାଙ୍କର ଯେତିକି ଜମି ଯିବ ରାସ୍ତାରେ, ଯେଉଁ 5 କଡ଼ି ହିସାବରେ ଯେଉଁ ଯେତିକି ବର୍ଗ କଡ଼ି ଯିବ, ସେହି ହିସାବରେ ତାଙ୍କର ଯଦି ଭାଉଲେସନ୍ ହିସାବରେ ତାଙ୍କୁ ପଇସା ଦିଆଯିବ ତାହେଲେ ରାସ୍ତାଟା ହେଇଯିବ। କେତେ ଟଙ୍କା ଦିଆଗଲେ ଆପଣ ଭାବୁଛନ୍ତି? ଜମିର ଭାଉଲେସନ୍ ଯାହା ଅଛି ସେଇ ହିସାବରେ ଯେତିକି ବର୍ଗ କଡ଼ି ଯିବ ସେଇ ବର୍ଗ କଡ଼ି ହିସାବରେ ହିସାବ କରିକି ତାଙ୍କୁ ଯାହା ଦିଆଯିବ। ହଁ, ହେଇଥିଲା, ସେଟା ହେଇଥିଲା 20,000 ହେଇଥିଲା। ଆଜ୍ଞା, ସେ 5,000 ଏମିତି କିଛି ଘର ଦ୍ୱାର ବନ୍ଦ କରିଛି ମୋ ଝିଆରୀ। ମୁଁ ତ ପିଲାଦିନୁ ପାଳିକି ରଖିଛି, ମତେ ଘର ଦ୍ୱାର ଛାଡ଼ିଦେନି। ଠୁକୁରି ମଳି ଛାଡ଼ିବ ରାସ୍ତା ତାର ମଳେ ଅଛି ବୋଲି ସେଇ ମଳା ଗଛ କହୁଛି ମୁଁ ଛାଡ଼ିଦେବି ନାହିଁ ଜମା। କିଛି ବହୁତ ଥାନାକୁ ଯାଇଛି, ତହସିଲକୁ ଯାଇଛି, କଲେକ୍ଟର କତିକି ଯାଇଛି। ସାର୍ ସମସ୍ତେ ବିରୋଧ ଲୋକ ଯାଇକି ତାକୁ ବନ୍ଧୁବୁନ୍ଧା କରିକିନି ମୋତେ ଅତ୍ୟାଚାର କରୁଛନ୍ତି। ମୋ ଘର ଛୁଆ ପିଲା ଭଲ ମନ୍ଦ। ଆପଣ ତ କହୁଛନ୍ତି ଝିଆରୀ ବୋଲି, କାହିଁ ରାସ୍ତା ଛାଡ଼ୁନି, କାହିଁ କ'ଣ ନାହିଁ? ଆରେ ଛାଡ଼ୁନାହିଁ, କହୁଛି ପାଇଁ ଛାଡ଼ୁନି। ସେ କହିଲେ ରାସ୍ତାରେ ଟଙ୍କା ଦେ। ମୁଁ କ'ଣ ଟଙ୍କା ଦେବାକୁ ରାଜି ହେନି। ଟଙ୍କା ତପନ ମଲ୍ଲିକ ସାର୍, 1.5 ବର୍ଷ ହେଲା ଆମେ ବିଲ ବଣରେ ବୁଲିକି ଛୁଆ ପିଲା ଯାଉଛନ୍ତି। ମୋ ବଡ଼ବାପା ଝିଅ ଭଉଣୀ ଜଣେ ରାସ୍ତା ମୋତେ ବନ୍ଦ କରିଛି, ଏଠି ମୁଖ୍ୟ ରାସ୍ତାକୁ ମୁଁ ବାହାରି ପାରୁନି। 1.5 ବର୍ଷ ହେଲା ଆମ ଜମି ପ୍ଲଟ୍ ଉପରେ ଗୋଟେ 8 କଡ଼ି ରାସ୍ତା ଅଛି, ତାକୁ ବି ମଧ୍ୟ ବନ୍ଦ କରିଛି, କଣି ଝାଟି ପକାଇଛି, ଆପଣମାନେ ଦେଖୁଥିବେ। ସାର୍, ମୋ ବାପା ତାକୁ ପିଲାଟି ବେଳୁ ରଖିଥିଲେ, 6 ବର୍ଷର ହେଇଥିଲା, 4-5 ବର୍ଷର ହେଇଥିଲା। ତାକୁ ପିଲାଟି ବେଳୁ ପାଳି ପୋଷି ରଖିଲେ, ତାକୁ ମଣିଷ କଲେ, ତାକୁ ବାହାର କଲେ। ତା ଜମି ବାଡ଼ି ତା କାଗଜପତ୍ର ବି ମଧ୍ୟ ତାକୁ ଗ୍ରାମବାସୀ ଡାକିକି ଧରିଲେ, ତା ପଟା ପାଉତି ସବୁ ନେଇଯାଇଛି। ତାର ସବୁ ନେଲା ପରେ
ଏଇନା ବର୍ତ୍ତମାନ ଛୁଆଙ୍କର କ'ଣ ଟିକେ ଝଗଡ଼ାଝାଣ୍ଟି କେଉଁଠି କ'ଣ ଲାଗିଲେ ତା ଭିତରେ ରାସ୍ତାଟାକୁ ସେ ବନ୍ଦ କରିକି 1.5 ବର୍ଷ ହେଲା ମୋତେ ହଇରାଣ କରିଛି। ମୋ ପିଲା ପରିବାର ଟୋଟାଲ୍ ସାରେ ବିଲ ବାରିରେ ବୁଲିକି ଯାଉଛନ୍ତି। ମୁଁ ଭାରି ନାନାଦି ପ୍ରକାର ଅସୁବିଧା ଭୋଗ କରୁଛି। ସରପଞ୍ଚଙ୍କ ପାଖକୁ ଯାଇଥିଲି, ଆବେଦନପତ୍ର ଲେଖିଥିଲି, ସିଙ୍ଗାପୁର ପଞ୍ଚାୟତ ସରପଞ୍ଚଙ୍କୁ ଦେଇଥିଲି। ସରପଞ୍ଚ କହିଲେ ହଁ ବୁଝିବୁ ବୋଲି, ଏପର୍ଯ୍ୟନ୍ତ କୌଣସି ରିସ୍କ ନେଲେନି କି କୌଣସି ମୋତେ କହିନାହାନ୍ତି ବି କ'ଣ ହେବ, କ'ଣ ହେଇପାରିବ, କ'ଣ ହେଇଛି, ଏ କିଛି ବି କହିଲେନି। ଖାଲି ଫୋନ୍ କରି କହିଲେ ନା ଏଟା ତା ଜାଗା ସମସ୍ତେ କହୁଛନ୍ତି। କଲେକ୍ଟର ପାଖକୁ ଯାଇଛୁ, ଥାନାକୁ ଯାଇଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ। ଆମ ଦାବି ମୁଖ୍ୟ ରାସ୍ତାଟା ଟିକେ ଖୋଲିଲେ ସାର୍ କୌଣସି ପ୍ରକାର ସରକାରଙ୍କ ସହାୟତାରେ ମିଡ଼ିଆ ବାଲାଙ୍କ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ମୁଖ୍ୟ ରାସ୍ତାଟି ଖୋଲିଲେ ମୋ ସାରା ପରିବାର ଚଳିବୁ ଟିକେ ଶାନ୍ତିରେ। ଆଉ ନହେଲେ ଅସୁବିଧା ବୁଦାବଣରେ ପଶିକି ଯାଉଛି ସାର୍, ନାନାଦି ପ୍ରକାର ଅସୁବିଧା ହେଉଛି। ରସୁଲପୁରରୁ ରଞ୍ଜିତ ଦଳେଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।